ଦେଶ ହେଉ ବା ରାଜ୍ୟ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ପ୍ରଧାନମନ୍ତ୍ରୀ, ସମସ୍ତଙ୍କ ନାମକୁ ଅତି ନିର୍ଭୁଲ ଭାବେ କହିପାରୁଛନ୍ତି ସାଇ ସ୍ୱରାଜ। ବୟସ ମାତ୍ର 3 ବର୍ଷ। ଯେଉଁ ବୟସରେ ପିଲା କଥା କହିବା ଶିଖନ୍ତି, ସେହି ବୟସରେ ସାଇ ସ୍ୱରାଜଙ୍କ ହାତରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ର ଖିତାବ। ଶ୍ଳୋକଠୁ ଆରମ୍ଭ କରି ଇଂରାଜୀ ରାଇମ୍ସ ଓ ଦେଶ ରାଜ୍ୟ ସମ୍ବନ୍ଧୀୟ ସାଧାରଣ ଜ୍ଞାନ ସବୁ ଯେଭଳି ସାଇଙ୍କର ମୁଖସ୍ଥ। 91 ଦେଶର ରାଜଧାନୀ ସହ ଯାହା ବି ପଚାରିଲେ ତତ୍କ୍ଷଣାତ୍ ନିଜ କୁନି ପାଟିରେ ଉତ୍ତର ଦେଉଛନ୍ତି। 3 ବର୍ଷ ବୟସରେ ସେ ଏଭଳି ଜ୍ଞାନ ଅର୍ଜନ କରି ନିଜର ସୃଜନଶୀଳତାର ପରିଚୟ ଦେଇଥିବା ବେଳେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସାମିଲ ହୋଇଛନ୍ତି। ପିଲାଟି ଦିନରୁ ସଫଳତା ସାଉଁଟିଥିବା ସାଇ ସ୍ୱରାଜ ବଡ଼ ହୋଇ ଡାକ୍ତର ହେବାର ସ୍ୱପ୍ନ ଦେଖିଛନ୍ତି। ସାଇଙ୍କ ଏହି ସଫଳତାକୁ ନେଇ ବାପା ମା ବେଶ୍ ଖୁସି ହେବା ସହ ପ୍ରେରଣା ଯୋଗାଇ ଚାଲିଛନ୍ତି। ତମେ ବୁକ୍ ଅଫ୍ ରେକର୍ଡ ଆଣିଛ? ହିନ୍ଦୀ ବୁକ୍ ରେକର୍ଡ ମୁଁ ଆଣିଛି। ହଁ, ତମକୁ କ'ଣ କ'ଣ ସବୁ ଆସୁଛି? ମୋର ଭଲ ଜିନିଷ ଆସୁଛି, ବହି ଆସୁଛି, ଆଉ ସାର୍ଟିଫିକେଟ୍ ଆସୁଛି, ଆଉ ପେନ୍ ଆସୁଛି। ତମକୁ ଜିକେ ଆସୁଛି? କ'ଣ କ'ଣ ସବୁ କହିପାରୁଛ? ପାଠାନ କହିପାରୁଛି, ଏଜନୀ ଜନୀ କହିପାରୁଛି, ମଛି ରଖି କହିପାରୁଛି, ଚୁନୁ ମୁନୁ କହିପାରୁଛି, ଆଉ ଶ୍ଳୋକ ଶୋକ ବି କହିପାରୁଛି। ଆଉ ତମେ ବଡ଼ ହେଲେ ବାବା କ'ଣ ହବ? ଡାକ୍ତର ହେବି। ଆଉ ଡାକ୍ତର ହେଇକି କ'ଣ କରିବ? ଡାକ୍ତର ହେଇକି ଲୋକଙ୍କ ସେବା କରିବି। ତାପରେ କୌଣସି ମାରି ମାରି ହେଇକି ଆମ ଇଣ୍ଡିଆକୁ ବାହାର କରିଦେବି। ହଁ, ତାପରେ ତମେ ଯୋଉ ରେକର୍ଡ ପାଇଛ, କେତେ ଖୁସି ଅଛ ବାବା? ବହୁତ ଖୁସି ଅଛି। 2 ବର୍ଷ ବୟସରୁ ହିଁ ସାଇ ସବୁକିଛି ମନେ ରଖୁଥିଲେ। ପୁଅର ଏହି ଦକ୍ଷତାକୁ ଦେଖି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ଟେଷ୍ଟ ପାଇଁ ଆବେଦନ କରିଥିଲେ ସାଇ ସ୍ୱରାଜଙ୍କ ମା, ଆଉ ଅନଲାଇନ୍ରେ ହିଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସାଇ ମନୋନୀତ ହୋଇ ନିଜର ପ୍ରତିଭା ଦେଖାଇଥିଲେ, ଆଉ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇ ଆଜି ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଜାଣିବାକୁ ପାଇଲି ଯେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ବହୁତ ସାରା ପିଲା ଇଏ କରୁଛନ୍ତି, ତ ମୁଁ ବି ଟ୍ରାଏ କଲି ଅନଲାଇନ୍ ଦେଖିକି, ୟୁଟ୍ୟୁବରେ ସର୍ଚ୍ଚ କରିକି ଦେଖିଲି। ଦେଖିଲା ପରେ କେମିତି ଫର୍ମ ଭରାହବ, ଫର୍ମ ଭରିଲି, ଭରିଲା ପରେ ଯାହା ବି ତାଙ୍କ କ୍ରାଇଟେରିଆ ଅନୁସାରେ ତା'ର ଟେଷ୍ଟ ଦେଲୁ। ତା'ପରେ December 24 ଭିତରେ ସେମାନେ କନଫର୍ମେସନ୍ ଜଣାଇଲେ, ତ ସେଥିପାଇଁ ମୁଁ ବହୁତ ଖୁସି। ମୋ ପିଲାର ଆଚିଭମେଣ୍ଟ ପାଇଁକି ମୁଁ ବହୁତ ଖୁସି ଅଛି, ବହୁତ ଖୁସି ଲାଗୁଛି। ଯାହା ହଉ ଛୋଟବେଳେ ସେ ଏତେ ଆମକୁ ବି କରିପାରୁଛି କି କହିପାରୁଛି, ସେ ଫ୍ୟୁଚର୍ରେ ଯାହା ବି କରିବ ତା ହିସାବରେ ମୁଁ ସପୋର୍ଟ ଦେବି। ଆଉ ବେଶୀ ସପୋର୍ଟ ତା ମା ଦେଇଛନ୍ତି, କାରଣ ମୁଁ ବି ଘରେ ବେଶୀ ସମୟ ରହିଲି, ଯେତିକି ସମୟ ବି ତା ମା ତା ପାଇଁ ପରିଶ୍ରମ କରିଛି, ସେତିକି ସମୟ ଭିତରେ ସେ ଯାହା କିଛି ଉନ୍ନତି କରିବ ସେଥିପାଇଁ ମୁଁ ବହୁତ ବହୁତ ଖୁସି ଅଛି। ତେବେ କରୋନା ସମୟରେ ସ୍କୁଲ ବନ୍ଦ ଥିବାରୁ ଅନେକ ପିଲାଙ୍କର ସୃଜନଶୀଳତା ଏଭଳି ବଣମଲି ପରି ପ୍ରସ୍ଫୁଟିତ ହେଉଥିଲା ବେଳେ ସାଇ ମଧ୍ୟ ନିଜର ନିଆରା ପ୍ରତିଭାର ପ୍ରତିପାଦନ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସଞ୍ଜୀବଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।